ନମସ୍କାର, ମୁଁ ଡକ୍ଟର ସୁରଭି ଭଟ୍ଟ। ୟୁଟ୍ୟୁବ୍ର ଏହି କାର୍ଯ୍ୟକ୍ରମ ଅଲିଭା ସ୍ମୃତିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର କବିତାର ଶୀର୍ଷକ ହେଲା ଅସମାପ୍ତି ତୃଷ୍ଣା। ତୃଷ୍ଣା ମାନେ ଶୋଷ, ଅସମାପ୍ତି ମାନେ ଯାହା କେବେ ବି ଶେଷ ହୁଏନି। ତାହେଲେ ଚାଲନ୍ତୁ ପଢ଼ିବା ଅସମାପ୍ତି ତୃଷ୍ଣା। ପ୍ରାପ୍ତିର ସୁଖଠାରୁ ହରେଇ ପୁଣି ଖୋଜିବାର ବିରହରେ ଥାଏ କି ମଧୁରତା। ପ୍ରାପ୍ତିର ସୁଖଠାରୁ ହରେଇ ପୁଣି ଖୋଜିବାରେ ବିରହରେ ଥାଏ କି ମଧୁରତା। ଆଃ, ସତେ କି ଏ ମିଠା ଏ ବିଚ୍ଛେଦର ଦୁଃଖ, ସତେ କି ମିଠା ଏ ବିଚ୍ଛେଦର ଦୁଃଖ ପୁଣି ତୁମକୁ ଖୋଜିବାରେ। ସତେ କି ଏ ମିଠା ଏ ବିଚ୍ଛେଦର ଦୁଃଖ ପୁଣି ତୁମକୁ ଖୋଜିବାରେ। ସରେ ନାହିଁ ସ୍ୱପ୍ନ ଆଉ ମରେ ନାହିଁ ଆଶାର ଆୟୁଷ। ସରେ ନାହିଁ ସ୍ୱପ୍ନ ଆଉ ମରେ ନାହିଁ ଆଶାର ଆୟୁଷ। ଜୀବନର ରେଖା ଛୋଟ ହୁଏ ସିନା, ଜୀବନର ରେଖା ଛୋଟ ହୁଏ ସିନା, ହେଲେ ବଢ଼ି ଚାଲେ ମରି ମରି ବଞ୍ଚିବାର ତୃଷ୍ଣା। ତୁମେ ରହିଯାଅ, ତୁମେ ରହିଯାଅ ସେମିତି ଅପ୍ରାପ୍ତିର ପାରିଜାତ ପରି। ପ୍ରୀତିର ସାଗର ମନ୍ଥନରେ, ପ୍ରୀତିର ସାଗର ମନ୍ଥନରେ ଯନ୍ତ୍ରଣାର ବିଷ ସବୁ ପାନ କଲା ପରେ, ପ୍ରୀତିର ସାଗର ମନ୍ଥନରେ ଯନ୍ତ୍ରଣାର ବିଷ ସବୁ ପାନ କଲା ପରେ, ମୁଁ ସେଇ ନୀଳପଦ୍ମ, ମୁଁ ସେଇ ନୀଳପଦ୍ମ, ତୁମେ ସେ ସୁଦୂର ଆକାଶର ପୂର୍ବାଶା ତପନ। ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।